लवेरिया ऑफिस काम लवेरिया ऑफिस लवेरिया ऑफिस काम लवेरिया ऑफिस। ए मैम ए नहे आई लव यू कुहंतु आउ मते चुम्मा मैडम बोली डाकंतु मोना चुम्मा चुम्मा दे। अच्छा आपण ठीक आसी छंदे कुवाडे काम कोन नाटा ठीक कुहंतु रजिस्ट्रेशन हबो मोना हैला झांपी मते जाने देची खुंपी कोठी खुंपी जी घरे ना बाहरे खुंपी घरे खाइला पीला एसी रे सोइला केते बेले खुंपी देकि पळै छी खुंपिया माने पुरा छिंछतर करकि खुंपी छी गुंडी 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 हम ऑफिस रे प्रेम जोगवाली गुंडी गुंडी ओय कोहला मैडम कोनांदी कोन करथिले जे गुंडी छिंडौथिले आ गया। अजा म झांपी मैडम को टिके खुंपा खुंपी सेक्शन को नै जा अमो एनटीआर सर तांकर कोण कोण हे छि के देखिबे चिन्न मन तारा तिन आडन वेलम आता सुंदरम कल्पना यपनम जीवन यात्रम आसंतो आसंतो मैडम आसंतो काम काम चल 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 जस्ट नाउ वायरलेस रियासितला चुम्मा मैडम कोइतला अपन आसबे बोले सेट पे आमे पर मिलने के वसंदे कामिंग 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 एनटीआर राव माय नेम बेले बेले दरकार पड़े प्रेमी को प्रेमिका को कुंपे आउ केते बोले कोन हुए प्रेमिका प्रेमिका को कुंपे अब्बा बक्का यार क्या सारा या तो बक्का चलो मुझे तो ये सही है ये बाबा नहीं है क्या सारा ये तो था कौन की धांपी मारने को टिका और क्या पता खुंपा के ऐसा ये गर्म ही है ओ एल्ला एल्ला रे एक्सक्यूज मी जंपी मैडम हमर गोटे चोटो छि चोटो छोटो कौन हो देखन तो आगे पार्टी कुछ न टोरो एल्ला चोट रे बोल न छि मो किछ न कोटा सा पैसे बाट दर कर न लो अम्मा मात्र 300 टंका ले कोरी देवी एनिस टैंक कर देले तोर नाट को रजिस्ट्रेशन कोरी मिला अम्मा एकटे रोंड मोण
ଆପଣ କିନ୍ତୁ ଯିଏ ଖୁମ୍ପିଛି ତାକୁ ଖୋଜିକି ବାହାର କରିପାରିବେ ତ? ଶୁଣ, ଏ ମ୍ୟାଡମ୍ଙ୍କୁ ନେଇକି ସାର୍ଙ୍କ ପାଖକୁ ଶୀଘ୍ର ଚାଲ ରେ। କାରଣ କ'ଣ କହିଲୁ, ଦିସ୍ ଇଜ୍ ନ୍ୟୁ କେସ୍। ଆସୁନାହାନ୍ତି ଝାପି ମ୍ୟାଡମ୍, ଆମ ସାର୍ଙ୍କ ପାଖକୁ ଯିବା। ସାର୍ ଆପଣଙ୍କର ପୁରା ଖୁମ୍ପା ଖୁମ୍ପିଟାକୁ ଚେକ୍ କରିଦେବେ। ସାର୍ ଆପଣଙ୍କର ହିଟ୍ ସାର୍ ଦବେଇ ଦେବେ। ଦବେଇ ଦେବେ ସେ ଦବା ନୁହଁ ସାର୍, ଆମର ଖୁମ୍ପା ମେଡିସିନ୍ ଦେବେ। ଭିତରୁ କ'ଣ ଅଲଗା ଅଲଗା ସାଉଣ୍ଡ ଶୁଭୁଛି? ସାର୍ ସେକ ନେଉଛନ୍ତି, ବ୍ୟୁଟି ମ୍ୟାଡ଼ାମ୍ ବାମ୍ଫ ଦେଉଛନ୍ତି। ସାର୍ ସେକ ନିଅନ୍ତି, ପୁଣି ମ୍ୟାଡ଼ାମ୍ ବାମ୍ଫ ଦିଅନ୍ତି। ଏମିତି ସକାଳ ବେଳେ ସାର୍ ଆସିଲେ ଏମିତି ଚାଲେ, ସାର୍ ସେକ ନିଅନ୍ତି, ବ୍ୟୁଟି ମ୍ୟାଡ଼ାମ୍ ବାମ୍ଫ ଦିଅନ୍ତି, 10 ମିନିଟ୍ ଖଣ୍ଡେ କାଠି ହେଇଯାଉନାହାନ୍ତି, ତାପରେ ସବୁ ଠିକ୍ ହେଇଯିବ। ସାରେ ସାରେ ଏ ବ୍ୟୁଟି ମ୍ୟାଡ଼ାମ୍, ବ୍ୟୁଟି ମ୍ୟାଡ଼ାମ୍। ସାର୍ ଡାକିଲେଣି, ସାର୍ ଡାକିଲେଣି, ହଁ ଚାଲ ଯିବା, ଚାଲ ଚାଲ ପୁରଉନାହାନ୍ତି, ପଠଉନାହାନ୍ତି। କାଇଁ ଡକ୍ଟର ପ୍ରେମକର କାହାନ୍ତି? ଆମ ସାର୍ଙ୍କର ଉଠିଲାଣି। ସାର୍ଙ୍କର ବାଳ ଉପରକୁ ଉଠିଲା ମାନେ ଆମ ସାର୍ଙ୍କର ଏଠି ବାହାରିବ। କଣ ବାହାରିବ ବାବା? ସାର୍ଙ୍କ ଦେହଟା ଚୌକି ଭିତରେ ବସି ଯାଇଛି, ପୁରା ଦେହଟା ବାହାରିବନି। ମତେ ଖୁମ୍ପି ଦେଇ ଚାଲିଗଲା ସାର୍, ମୁଁ ପୁରା ବର୍ବାଦ ହେଇଗଲି। ନାଇଁ କିଛି ତ ସାଉଣ୍ଡ ନାହିଁ, ଖାଲି ଯା ସଁ ସଁ ହଉଥିଲା। ହଁ ସେଇଆ ନୁହେଁ, ଆଉ କଣ ପ୍ରେମା ସାର୍ ସିଏ ଆମ ଘରେ ହିଁ ରହୁଥିଲା। ଖୁମ୍ପିବାକୁ ସୁବିଧା ହେଲା ଆଉ ଶ୍ୱଶୁର ପୁଅ
ନାଇଁ ସାର୍, ମୁଁ ଗଡ଼ୁଥିଲି, ମୋତେ ସେ ଦି ହାତରେ ଦିଟା ଧରେଇଦେଲା, ଆପେ ଦିଟା ଆପେଲେ ଧରେଇଦେଲା, ଆଉ ସାନିଟାଇଜର ଟିକେ ଦେଇ କହିଲା ହାତ ମୁହଁ ଭଲକି ସଫା କରିକି ଆଥିରେ ଲମ୍ବା ଲମ୍ବା ଆପେଲ କାଟିକି ଆଣିବୁ, ଆମେ ଦି ଜଣ ମିଶିକି ଖାଇବା। ମୁଁ ଯେମିତି ସେ ନାଳୁଆ ଜିନିଷକୁ ହାତ ମୁହଁ ଦେଇ ରକଡ଼ିକି ଧୋଇଦେଲି, ଠିକ ସେତିକି ବେଳେ କଣ ହେଲା କେଜାଣି, ମୁଁ ଟୋଟାଲ ଗଳି ପଡ଼ିଲି। ମୁଁ କେମିତି ଜାଣିବି ଯେ ମୁଁ ତ ହାଲିଆ ହେଇକି ଶୋଇଥିଲି। ଠାକୁର ଘର ଆଗରେ ଖୁମ୍ପିଛି। ଠାକୁର ଘର? ହେ ପ୍ରଭୁ, ସେଟା ତ ମୁଁ ପୁରା ଭୁଲି ଯାଇଥିଲି। ହେ ପ୍ରଭୁ, ଠାକୁର ଘର ବି ମାନିଲେନି, ସେଇଠି ବି ଖୁମ୍ପିଛି ନାହିଁ। ଶ୍ୱଶୁର ପୁଅ କୁନ୍ଥା ହେଇଛି, ତା ପାଇଁ ଗୋଟେ ଲମ୍ବା କାଠି ଲଗେଇକିରି ଗୋଟେ ଆଇସ୍କ୍ରିମ ଆଣେ, ସାର କହିଲେ ସେ ବସିକି ଶ୍ୱଶୁର ପୁଅ ଚୁଚୁ ଆଣୁଛି। କେତେ ଦିନ ହେଲା ଅଛି? ଅଛି ମାନେ ଇଏ ପୁରା ଆମ ଲଭେରିଆ ଅଫିସର ମେନ୍ ଲଭ। ଏଇ ବାସ୍ନା ତ ମତେ ଲାଗୁଛି ଇଏ ହିଁ ମତେ କୁମ୍ପିଛି, ତା ନହେଲେ ମୋ ବାସ୍ନା ଆସିଲା କୋଉଠୁ? ମ୍ୟାଡ଼ାମ, ଇଏ ତ ସେଇ ଲୋକ ବେଶ ବଦଳେଇ ଦେଇଛି। ଆପଣ ଆକୁ ଜାଣିନାହାନ୍ତି ସାର, ଇଏ ବୁଲି ବୁଲି ଖୁମ୍ପେ। ୟାର ତ ଡାଲ ବଞ୍ଚୁଛନ୍ତି ଆଜ୍ଞା, ଇଏ କଣ ଖୁମ୍ପିବ? ଖୁମ୍ପିଲେ ଜାଣିବ ବାଡ଼ିଖିଆ କେତେ ସରଳ, ଏକାଥରେ ଜୀବ ଗରଳ। ସାର, ଇଏ ଆମକୁ କେତେ ଗଣେଇ ଗଣେଇ କଥା କହେ, ସମସ୍ତେ ଚୁପ୍ ରୁହ, ମୁଁ ଏବେ ଟେଷ୍ଟ କରିବି।
ହଁ ସାର୍, ମୋ ପରଫ୍ୟୁମ୍ ବୋତଲ ଖୁମ୍ପି କରି ଏଠି ଆସି ସଉକ କରୁଛି। ମୋତେ ଗୋଟେ ଖାଲି ରୁମ୍ ଦେଖାଇ ଦିଅନ୍ତୁ, ମୁଁ ଆକୁ 2.5 ଘଣ୍ଟା ସେ ଭିତରେ ଖୁମ୍ପିବି, ତାପରେ ଯାଇ ଆକୁ ଥାନାରେ ଦେବି। ଲଭେରିଆ ଅଫିସ୍ କାମ, ଲଭେରିଆ ଅଫିସ୍, ଲଭେରିଆ ଅଫିସ୍।